ବିଶ୍ୱର ଉର୍ଜା ନେତୃତ୍ୱଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ଆଲୋଚନା। ଜଳବାୟୁ ପ୍ରସଙ୍ଗରେ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସ୍ୱଚ୍ଛ ଇନ୍ଧନ ଯୋଗାଣରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏପ୍ରିଲ 22 ଜଳବାୟୁ ପ୍ରସଙ୍ଗ ଉପରେ ଆୟୋଜିତ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆଟ୍ଲାଣ୍ଟିକ୍ କାଉନ୍ସିଲର ରେଞ୍ଜିଂ ଏମିସନ୍ ସିରିଜ୍ରେ ବିଶିଷ୍ଟ ଉର୍ଜା ବିଶେଷଜ୍ଞ ଆମୋସ ହଷ୍ଟେନ୍ଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଜଷ୍ଟ ଟ୍ରାଞ୍ଜିକ୍ସନ୍ ଟୁ ଏ ଗ୍ଲୋବାଲ୍ କ୍ଲିନିକ୍ ଏନର୍ଜି ଫ୍ୟୁଚର ଉପରେ ଆୟୋଜିତ ପୃଥକ ଆଲୋଚନା ମଧ୍ୟ ବିଭିନ୍ନ ଦେଶର ଉର୍ଜା ନେତୃତ୍ୱଙ୍କ ସହ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ ଦିନରେ ବିଶ୍ୱବ୍ୟାପୀ ସ୍ୱଚ୍ଛ ଇନ୍ଧନ ଯୋଗାଣରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଥିଲେ। ପ୍ରାଇମ୍ ମିନିଷ୍ଟର ମୋଦି ହାଜ୍ ଏ ଭିଜନ୍ ଟୁ ଫୁଲଫିଲ୍ ଆୱାର 40% ରିକ୍ୱାୟାରମେଣ୍ଟ ଇନ୍ ଆୱାର ଏନର୍ଜି ବାସ୍କେଟ୍ ଫ୍ରମ୍ କ୍ଲିନ୍ ଏନର୍ଜି ଫ୍ରମ୍ ଗ୍ରୀନ୍ ଏନର୍ଜି ଆଣ୍ଡ ହାଇଡ୍ରୋଜିନ୍ ଇଜ୍ ଏ ପ୍ରାୟୋରିଟି ଏରିଆ, କମ୍ପ୍ରେସ୍ ବାୟୋଗ୍ୟାସ୍ ଇଜ୍ ଏ ପ୍ରାୟୋରିଟି ଏରିଆ, ସୋଲାର ଇଜ୍ ଏ ପ୍ରାୟୋରିଟି ଏରିଆ। ଇନ୍ ଦିସ୍ ଏରିଆ ଆଜ୍ ଏ ସେଡ୍ ଫର୍ ଦ ନେକ୍ସଟ ଫ୍ୟୁ ଡିକାଡ୍ସ ଇଣ୍ଡିଆ ଇଜ୍ ଦ ଗ୍ରୋଥ୍ ସେଣ୍ଟର ଅଫ୍ ଏନର୍ଜି ମାର୍କେଟ। ୱେଷ୍ଟର୍ଣ୍ଣ ୱାର୍ଲ୍ଡ ଡେଭଲପ୍ଡ ଇକୋନୋମି ହାଜ୍ ଲଟ୍ ଅଫ୍ ଟେକ୍ନୋଲୋଜି, ଲଟ୍ ଅଫ୍ ରିସୋର୍ସ, ୱି ହାଭ୍ ମାର୍କେଟ। ଇଫ୍ ୟୁ କ୍ୟାନ୍ ସିନର୍ଜାଇଜ୍ ଇନ୍ ବୋଥ୍ ଦ ୱେ, ଇନ୍ R&D ଏରିଆ, ଇନ୍ ଦ ନ୍ୟୁ ଟେକ୍ନୋଲୋଜି, ଇନ୍ ଦ ଡିଜିଟାଲାଇଜେସନ୍, ୟୁ ୱିଲ୍ ଗେଟ୍ ମାର୍କେଟ ଫର୍ ୟୋର୍ ଟେକ୍ନୋଲୋଜି ଆଣ୍ଡ ଫିନାନ୍ସିଆଲ ଇନ୍ଭେଷ୍ଟମେଣ୍ଟ ୱିଲ୍ ବି ସେଫର୍ ଇନ୍ ଏ ପଲିସି ଡ୍ରିଭେନ୍ ମାର୍କେଟ ଇନ୍ ଇଣ୍ଡିଆ। ଏଥିସହିତ ବିଶ୍ୱ ଜଳବାୟୁ କାର୍ଯ୍ୟକ୍ରମକୁ ଅଧିକ ଗତିଶୀଳ କରିବା ପାଇଁ ଉଦୀୟମାନ ଅର୍ଥନୀତି ଏବଂ ବିକଶିତ ରାଷ୍ଟ୍ରମାନଙ୍କୁ ଏ ଦିଗରେ ପଦକ୍ଷେପ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ସୂଚନା ଅନୁଯାୟୀ ଜଳବାୟୁ ଉପରେ ଆୟୋଜିତ ନେତୃବର୍ଗଙ୍କ ଶିଖର ସମ୍ମିଳନୀରେ ଏପ୍ରିଲ 22 ଭର୍ଚୁଆଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆୱାର ଇଲେକ୍ଟ୍ରିକ୍ ସ୍ପ୍ରିଣ୍ଟ ଟୁ 2030 ପ୍ରସଙ୍ଗରେ ନେତୃବୃନ୍ଦଙ୍କ ଅଧିବେଶନ 1 ପ୍ରଧାନମନ୍ତ୍ରୀ ନିଜର ବକ୍ତବ୍ୟ ରଖିବେ। ଏହି ସମ୍ମିଳନୀରେ ଅନ୍ୟ 40 ବିଶ୍ୱ ନେତୃବୃନ୍ଦ ମଧ୍ୟ ଅଂଶଗ୍ରହଣ କରିବେ। ଜାତୀୟ ପରିସ୍ଥିତି ଏବଂ ସ୍ଥାୟୀ ବିକାଶ ପ୍ରାଥମିକତାକୁ ସମ୍ମାନ ଦେବା ସହିତ ସମାବେଶୀ ଓ ସହନଶୀଳ ଆର୍ଥିକ ବିକାଶ ସହିତ ଜଳବାୟୁ କାର୍ଯ୍ୟକୁ କିପରି ଭାବେ ଆଗକୁ ଯିବ ସେ ନେଇ ବିଶ୍ୱ ନେତୃତ୍ୱ ବିଚାର ବିମର୍ଶ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।